ନମସ୍କାର ବନ୍ଧୁଗଣ କ'ଣ ଆପଣଙ୍କ ଘରେ ସର୍ବଦା କଳି ଝଗଡ଼ା ଲାଗି ରହୁଛି କ'ଣ ଆପଣଙ୍କ ଘରେ ପ୍ରତ୍ୟେକ ସଦସ୍ୟ ସର୍ବଦା ଚିନ୍ତାଗ୍ରସ୍ତ ରହୁଛନ୍ତି ଘରକୁ ଧନର ଆଗମନ କମ୍ ହେଉଛି ଏବଂ ଘରେ ଖର୍ଚ୍ଚ ଅଧିକ ମାତ୍ରାରେ ବଢ଼ିଯାଉଛି ଏହା ସହିତ ଘରର ସଦସ୍ୟମାନଙ୍କ ମଧ୍ୟରେ ସର୍ବଦା ମତାନ୍ତର ମନାନ୍ତର ଲାଗିରହୁଛି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ସର୍ବଦା କଳହ ଉତ୍ପନ୍ନ ହେଉଛି আপোন আপ স্বামী কি আপোনাৰ পিলা মানে কাপোৰ কথা মানুহ নাহী লাগি ৰ মনা মতা লাগি ৰ আপোনাক পূজা পাঠৰে মন লাগু যে আপোনাক কোনো শুভ ফল প্ৰাতি হে নাই त आज भिडियो म आपण्स समस्यारमाधान बन्धु आपणाही सब्समा उपय जाशा चाहन् ते भिडियो स्किप नक शेष पर्यन्त निश्चय देखतु भिडियो ल्यानेल् सब्सक्राइब गरिदिमेन्ट बक्से श्रद्धा एवं भक्तिर सहित जयमा लक्ष्मी जय जगन्नाथ निश्चय लेख्नु ବନ୍ଧୁମାନେ ବିନା ପୂଜା ପାଠରେ ଆପଣ ଏହି ଉପାୟଟିକୁ ପାଳନ କରିପାରିବେ ଆପଣଙ୍କ ପାଖରେ ଯଦି ବହୁତ କମ୍ ସମୟ ଅଛି ତେବେ ସେହି କମ୍ ସମୟରେ ମଧ୍ୟ ଆପଣ ଏହି ଉପାୟଟିକୁ ପାଳନ କରିପାରିବେ ତେବେ ଏହି ଉପାୟଟି କରିବା ପାଇଁ ଗୁରୁବାରଟି ସବୁଠାରୁ ଭଲ ଦିନ ଅଟେ ଆପଣ ଯଦି ଗୁରୁବାର ଦିନ ଏହି ଉପାୟଟି ପାଳନ କରନ୍ତି ତେବେ ଆପଣଙ୍କୁ ଆଶା ମୁତାବକ ଅଧିକ ଶୁଭଫଳ ପ୍ରାପ୍ତ ହେବ ବୃହସ୍ ବନ୍ଧୁମାନେ ବୃହସ୍ପତି ଦେବଙ୍କର ବାର ହେଉଛି ଗୁରୁବାର ଏବଂ ଆପଣମାନେ ଜାଣନ୍ତି ଆମମାନଙ୍କର କୁଣ୍ଡଳୀରେ ବୃହସ୍ପତିଙ୍କର କେତେ ଅଧିକ ମହତ୍ତ୍ୱ ରହିଥାଏ ଯେଉଁମାନଙ୍କ କୁଣ୍ଡଳୀରେ ବୃହସ୍ପତି ଉଚ୍ଚ ସ୍ଥିତିରେ ରହିଥାନ୍ତି ସେମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିଥାନ୍ତି ସେମାନଙ୍କର ମନସ୍କାମନା ସର୍ବଦା ପୂର୍ଣ୍ଣ ହୋଇଥାଏ ତେବେ ଆପଣ ଯଦି ଗୁରୁବାର ଦିନ ବୃହସ୍ପତିଙ୍କର ପୂଜାର୍ଚ୍ଚନା ଉପାସନା କରନ୍ତି ତେବେ ଆପଣଙ୍କୁ ତାଙ୍କର ଶୁଭ ଫଳ ପ୍ରାପ୍ତ ହୋଇଥାଏ ଯାହାଫଳରେ ଆପଣଙ୍କର ପ୍ରତ୍ୟେକ ମନସ୍କାମନା ପୂର୍ଣ୍ଣ ହୋଇଥାଏ ତେବେ ବନ୍ଧୁମାନେ ଆପଣ ଯଦି ଗୁରୁବାରର ବ୍ରତ କରନ୍ତି ତେବେ ମଧ୍ୟ ଆପଣଙ୍କ କୁଣ୍ଡଳୀରେ ବୃହସ୍ପତି ମଜବୁତ ହୋଇଥାନ୍ତି ଏବଂ ଆପଣଙ୍କୁ ତାଙ୍କର ଶୁଭ ଫଳ ପ୍ରାପ୍ତ ହୋଇଥାଏ ବନ୍ଧୁମାନେ ଯଦି ପୂଜା ପାଠ କିମ୍ବା କୌଣସି ଯଜ୍ଞ ଅନୁଷ୍ଠାନ କରିବା ପାଇଁ ଆପଣଙ୍କ ପାଖରେ ସେତିକି ସମୟ ନଥାଏ ତେବେ ଏପରି କିଛି ଛୋଟ ଛୋଟ ଉପାୟ ପାଳନ କରିବା ଦ୍ୱାରା ମଧ୍ୟ ଆପଣ ପୂଜାପାଠଠାରୁ ଅଧିକ ଫଳପ୍ରାପ୍ତ କରିପାରିବେ ମାତ୍ର ସେଥିପାଇଁ ଆପଣଙ୍କ ମନରେ ଭଗବାନଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ଏବଂ ବିଶ୍ୱାସ ରହିଥିବା ଆବଶ୍ୟକ କାରଣ ଆପଣମାନେ ଜାଣନ୍ତି ମନରେ ଯଦି ଭଗବାନଙ୍କ ପ୍ରତି ବିଶ୍ୱାସ ଏବଂ ଭକ୍ତି ରହିଥାଏ ତେବେ ପ୍ରତ୍ୟେକ ଜାଗାରେ ଭଗବାନ ଆପଣଙ୍କ ସାଥିରେ ରହିଥାନ୍ତି ଆପଣଙ୍କର ସବୁ ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ଆପଣଙ୍କର ସବୁ ଲକ୍ଷ୍ୟକୁ ପ୍ରାପ୍ତ ପ୍ରାପ୍ତ କରିବା ପାଇଁ ସେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିଥାନ୍ତି ବନ୍ଧୁମାନେ ଯଦି ଆପଣ ବୃହସ୍ପତି ଦେବଙ୍କୁ ପ୍ରସନ୍ନ କରିନିଅନ୍ତି ତେବେ ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଥାଏ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ ଏବଂ ଆପଣଙ୍କର ପିଲାମାନେ ମଧ୍ୟ ଆପଣଙ୍କର କଥା ମାନିଥାନ୍ତି ଏବଂ ଆପଣଙ୍କ ପାଇଁ ସୁନାମ ଆଣିଥାନ୍ତି ଆପଣଙ୍କୁ ସର୍ବଦା ଆପଣଙ୍କର ଭାଗ୍ୟର ସାଥ ମିଳିଥାଏ ଯାହାଫଳରେ ଆପଣ ଯେଉଁ କାର୍ଯ୍ୟରେ ହାତ ଦେଇଥାନ୍ତି ସେହି ସବୁ କାର୍ଯ୍ୟରେ ଆପଣ ସଫଳତା ପ୍ରାପ୍ତ କରିଥାନ୍ତି ସମାଜରେ ପ୍ରତ୍ୟେକ ସ୍ଥାନରେ ଆପଣ ମାନ ସମ୍ମାନ ପ୍ରାପ୍ତ କରିଥାନ୍ତି তেবে বন্ধু যে উপায় দ্বাৰা সন্তান প্ৰাপ্তি যদি আপোনাৰ সন্তান অতি আপোনাৰ কথা মানুনা তাৰমানে আপোনাৰ কথা মানি থাকে শিক্ষা আৰু কাৰিঅৰ ক্ষেত্ৰত সফলতা প্ৰাণ ତେବେ ଘରର ମହିଳାମାନେ ଯଦି ଏହି ଉପାୟଟି ପାଳନ କରନ୍ତି ତେବେ ସେହି ଘରର ଉତ୍ତରୋତ୍ତର ଉନ୍ନତି ହୋଇଥାଏ ସେହି ଗୃହରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ବନ୍ଧୁମାନେ ଆପଣମାନେ ଜାଣନ୍ତି ଘରର ମହିଳାମାନେ ହେଉଛନ୍ତି ଘରର ଲକ୍ଷ୍ମୀ ତେଣୁ ଘରର ମହିଳାମାନେ ଯେଉଁ ଉପାୟ ପାଳନ କରିଥାନ୍ତି ତାହାର ଫଳ ସମ୍ପୂର୍ଣ୍ଣ ପରିବାରକୁ ମିଳିଥାଏ ତାହା ଭଲ କର୍ମ ହେଉ କିମ୍ବା ଖରାପ କର୍ମ ହେଉ ମହିଳାମାନେ ଯେଉଁ କର୍ମ କରିଥାନ୍ତି ତା'ର ପରିଣାମ ପୂରା ପରିବାରକୁ ଭୋଗ କରିବାକୁ ପଡ଼ିଥାଏ ତେବେ ବନ୍ଧୁମାନେ ଏପରି ନୁହେଁ ଯେ ପୁରୁଷମାନେ ଏହି ଉପାୟଟିକୁ ପାଳନ କରିବେ ନାହିଁ ଏହି ଉପାୟଟିକୁ ସମସ୍ତେ ପାଳନ କରିପାରିବେ ନାରୀ ପୁରୁଷ ଛୋଟ ପିଲା ମଧ୍ୟ ଏହି ଉପାୟକୁ ପାଳନ କରିପାରିବେ ମାତ୍ର ଯଦି ଘରର ନାରୀମାନେ ଏହି ଉପାୟଟି ପାଳନ କରନ୍ତି ତେବେ ଏହାର ଫଳ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ପ୍ରାପ୍ତି ହୋଇଥାଏ ତେବେ ଆସନ୍ତୁ ଜାଣିନେବା ସେହି ଉପାୟଗୁଡ଼ିକ ବିଷୟରେ ତେବେ ବନ୍ଧୁମାନେ ପ୍ରଥମ ଉପାୟଟି ହେଉଛି ଆପଣ ନିଜ ଇଚ୍ଛା ଅନୁସାରେ କିଛି ଚାଉଳ ନିଅନ୍ତୁ ଏବଂ ସେହି ଚାଉଳରେ ହଳଦୀ ଏବଂ କିଛି ପାଣି ମିଶାଇ ସେହି ଚାଉଳକୁ ହଳଦୀରେ ଗୋଳେଇ ନିଅନ୍ତୁ ତାପରେ ଆପଣ ସେହି ଚାଉଳକୁ ନେଇ ନିଜ ଘରର ଛାତ ଉପରେ କିମ୍ବା କୌଣସି ବି ସ୍ଥାନରେ ପକ୍ଷୀମାନଙ୍କ ପାଇଁ ପକାଇ ଦିଅନ୍ତୁ ତେବେ ବନ୍ଧୁମାନେ ଏହି ଉପାୟଟିକୁ ଆପଣ ପ୍ରତ୍ୟେକ ଗୁରୁବାର ଦିନ କରିବା ଉଚିତ ଚାଉଳ ଆପଣ ନିଜ ଇଚ୍ଛା ଅନୁସାରେ ଦେଇପାରିବେ ମାତ୍ର ପ୍ରତ୍ୟେକ ଗୁରୁବାର ଦିନ ଆପଣ ଏହି ହଳଦୀ ମିଶ୍ରିତ ଚାଉଳକୁ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ ଦ୍ୱିତୀୟରେ ହେଉଛି ଆପଣ ଗୁରୁବାର ଦିନ ଘରେ ଯେଉଁ ରୋଷେଇ କରୁଛନ୍ତି ସେଥିରେ ଆପଣ ଚଣା ଡାଲି ବୁଟଡାଲି କିମ୍ବା ବେସନ ବ୍ୟବହାର ଯଦି କରୁଛନ୍ତି ତେବେ ଏହା ଆପଣଙ୍କ କୁଣ୍ଡଳୀରେ ବୃହସ୍ପତି ଗ୍ରହଙ୍କୁ ମଜବୁତ କରାଇବାର କାର୍ଯ୍ୟ କରିଥାଏ ତେଣୁ ଗୁରୁବାର ଦିନ ଯେତେବେଳେ ଆପଣ ରୋଷେଇ କରୁଛନ୍ତି ତେବେ ସେଥିରେ ବୁଟ ଡାଲି କିମ୍ବା ବେସନର ବ୍ୟବହାର ନିଶ୍ଚୟ କରନ୍ତୁ ଯଦି ସେମିତି କିଛି କରିପାରୁନାହାନ୍ତି ତେବେ ଯେତେବେଳେ ଆପଣ ଗୁରୁବାର ଦିନ ରୁଟି ପ୍ରସ୍ତୁତ କରୁଛନ୍ତି ସେଥିରେ ଅଟାରେ କିଛି ବେସନ ମିଶାଇ ଆପଣ ରୁଟି ପ୍ରସ୍ତୁତ କରି ନିଅନ୍ତୁ କିନ୍ତୁ କିଛି ନା କିଛି ରୋଷେଇରେ ଆପଣ ବେସନ କିମ୍ବା ବୁଟ ଡାଲିର ବ୍ୟବହାର ଗୁରୁବାର ଦିନ ନିଶ୍ଚୟ କରନ୍ତୁ ଆପଣ ଚାହିଁଲେ ଗୁରୁବାର ଦିନ କଢି ଏବଂ ଭାତ ମଧ୍ୟ କରିପାରିବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗୁରୁବାର ଦିନ ଭାତ ଏବଂ କଢି ଖାଇବା ଦ୍ଵାରା ଗୁରୁ ଗ୍ରହ ମଜବୁତ ହୋଇଥାନ୍ତି ଏବଂ ଗୃହରେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହୋଇଥାଏ ତେବେ ତୃତୀୟ ଉପାୟଟି ହେଉଛି ଆପଣ ଗୁରୁବାର ଦିନ କିଛି ଅଟା କିଛି ହଳଦୀ ଏବଂ କିଛି ବେସନ ମିଶାଇ ଆପଣ ଅଟା ଚକଟି ନିଅନ୍ତୁ ଏବଂ ସେହି ଅଟା ଚକଟାକୁ ଆପଣ ଦୁଇଟି ଗୁଳା କରି ନିଅନ୍ତୁ ଦୁଇଟି ବଡ ବଡ ଗୁଳା କରି ନିଅନ୍ତୁ ସେହି ଗୁଳା ମଝିରେ ଆପଣ ଗୋଟିଏ କଣା କରିଦିଅନ୍ତୁ ତା ଭିତରେ ଆପଣ କିଛି ଭିଜେଇ ରଖିଥିବା ବୁଟ ଡାଲି କିଛି ହଳଦୀ ଏବଂ କିଛି ଗୁଡ଼ ରଖିଦିଅନ୍ତୁ ଏବଂ ଏହାକୁ ନେଇ ଆପଣ ଗାଈକୁ ଖୁଆଇ ଦିଅନ୍ତୁ ଏହି କାର୍ଯ୍ୟଟି ଆପଣ ପ୍ରତ୍ୟେକ ଗୁରୁବାର ଦିନ କରନ୍ତୁ ଆପଣ ଯଦି ଏହି କାର୍ଯ୍ୟଟିକୁ ପ୍ରତ୍ୟେକ ଗୁରୁବାର ଦିନ କରନ୍ତି ଆପଣଙ୍କ ଜୀବନରେ ଚାଲୁଥିବା ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହୋଇଯାଇଥାଏ ତେବେ ଯଦି ଆପଣଙ୍କର ବିବାହ ସମ୍ବନ୍ଧିତ କୌଣସି ସମସ୍ୟା ଆସୁଥାଏ ଆପଣଙ୍କର ବିବାହ କୌଣସି ଜାଗାରେ ସ୍ଥିର ହୋଇପାରୁନାହିଁ ତେବେ ଏହି ଉପାୟ କରିବା ଦ୍ଵାରା ଆପଣଙ୍କର ସେହି ସବୁ ସମସ୍ୟା ସମାଧାନ ହୋଇଯିବ ଆପଣଙ୍କର ଅତି ଶୀଘ୍ର ବିବାହ ସ୍ଥିର ହୋଇଯିବ ଏବଂ ଆପଣଙ୍କ ଇଚ୍ଛା ଅନୁସାରେ ଆପଣଙ୍କୁ ଉତ୍ତମ ଜୀବନ ସାଥୀ ମଧ୍ୟ ପ୍ରାପ୍ତ ହେବ ଏହା ବ୍ୟତୀତ ଯଦି ଆପଣଙ୍କର ସନ୍ତାନ ପ୍ରାପ୍ତିର କାମନା ରହିଛି ଆପଣଙ୍କୁ ଉତ୍ତମ ଦାମ୍ପତ୍ୟ ସୁଖର କାମନା ରହିଛି ଏବଂ ଆର୍ଥିକ ସମୃଦ୍ଧିର କାମନା ରହିଛି ତେବେ ଏହି ଉପାୟଟିକୁ ପାଳନ କରିବା ଦ୍ୱାରା ଆପଣଙ୍କର ସେହିସବୁ ଇଚ୍ଛା ମଧ୍ୟ ପୂର୍ଣ୍ଣ ହେବ ବନ୍ଧୁମାନେ ଏହା ଏଥିପାଇଁ ଅତ୍ୟନ୍ତ ପ୍ରଭାବଶାଳୀ ଅଟେ କାରଣ ଗୋମାତାଙ୍କ ଶରୀରରେ ତେତିଶ କୋଟି ଦେବାଦେବୀଙ୍କର ବାସ ହୋଇଥାଏ ଏବଂ ଗୁରୁବାର ଦିନ ଯେତେବେଳେ ଆପଣ ଏହି ଉପାୟଟି ପାଳନ କରନ୍ତି ଆପଣଙ୍କୁ ତେତିଶ କୋଟି ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ତେବେ ଆମେ ଯଦି ଗୋମାତାଙ୍କର ସେବା କରିଥାଉ ତେବେ ଏହାର ପୁଣ୍ୟ ଫଳ ଆମକୁ ଅଧିକ ପ୍ରାପ୍ତ ହୋଇଥାଏ ଆମକୁ ତ ପ୍ରତ୍ୟେକ ଦିନ ଗୋମାତାଙ୍କର ସେବା କରିବା ଉଚିତ ତେବେ ଆପଣଙ୍କୁ ଯଦି ସମୟ ନ ହେଉଥାଏ ଆପଣଙ୍କ ପାଖରେ ସେତିକି ସମୟ ନଥାଏ ତେବେ ଆପଣ ଗୁରୁବାର ଦିନ ଏହି ବିଶେଷ ଉପାୟଟି ନିଶ୍ଚୟ ପାଳନ କରିପାରିବେ ବନ୍ଧୁମାନେ ଏହି ଗୁରୁବାରଟି ଗୁରୁ ଏବଂ ବ୍ରାହ୍ମଣମାନଙ୍କୁ ସମର୍ପିତ ଅଟେ ଆମର ଯେତେ ବି ଗୁରୁଜନ ରହିଛନ୍ତି ସେମାନଙ୍କ ମଧ୍ୟରେ ଗୁରୁଙ୍କର ବାହାର ସେଥିପାଇଁ ଆପଣ ଯଦି ପ୍ରତ୍ୟେକ ଦିନ ନିଜ ଗୁରୁଜନ ମାନଙ୍କର ଚରଣ ସ୍ପର୍ଶ କରି ପ୍ରଣାମ କରନ୍ତି ତେବେ ଆପଣଙ୍କ କୁଣ୍ଡଳୀରେ ଗୁରୁ ଗ୍ରହ ମଜବୁତ ହୋଇଥାନ୍ତି ଏବଂ ଆପଣମାନେ ନିଶ୍ଚୟ ଜାଣିଥିବେ ଯେତେବେଳେ ଆମମାନଙ୍କୁ ଆମର ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ତେବେ ଆମର ଅନେକଗୁଡ଼ିଏ ସମସ୍ୟା ସେମିତି ହିଁ ସମାଧାନ ହୋଇଯାଇଥାଏ କାରଣ ଗୁରୁଜନମାନଙ୍କର ଆଶୀର୍ବାଦ ଭଗବାନଙ୍କର ଆଶୀର୍ବାଦ ସହିତ ସମାନ ଅଟେ ସେମାନଙ୍କର ଆଶୀର୍ବାଦ ଆମକୁ ଅନେକଗୁଡ଼ିଏ ବିପଦଠାରୁ ରକ୍ଷା କରିଥାଏ ତେବେ ବନ୍ଧୁମାନେ ଯଦି ଆପଣଙ୍କ ଗୃହରେ ଗୁରୁଜନମାନେ ରହୁନଥାନ୍ତି ଆପଣ ଏକା ହିଁ ବାସ କରୁଥାନ୍ତି ତେବେ ଏପରି ପରିସ୍ଥିତିରେ ଆପଣ ନିଜ ଘର ପାଖରେ ଥିବା କୌଣସି ମନ୍ଦିରର ପୂଜାରୀ କିମ୍ବା ବ୍ରାହ୍ମଣଙ୍କୁ ପ୍ରଣାମ କରିପାରିବେ ମାତ୍ର ମନେ ରଖନ୍ତୁ ଯେତେବେଳେ ଆପଣ କୌଣସି ପୂଜାରୀ କିମ୍ବା ବ୍ରାହ୍ମଣଙ୍କୁ ପ୍ରଣାମ କରୁଛନ୍ତି ସେତେବେଳେ ଆପଣ ଏଗାର ଟଙ୍କା ଏକୋଇଶ ଟଙ୍କା କିମ୍ବା ନିଜ ସାମର୍ଥ୍ୟ ଅନୁସାରେ କିଛି ଟଙ୍କା ତାଙ୍କୁ ଦକ୍ଷିଣା ସ୍ୱରୂପ ଦେବା ଉଚିତ ଏହା ବ୍ୟତୀତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାୟ ହେଉଛି ଯେତେବେଳେ ଆପଣ ପ୍ରତ୍ୟେକ ଗୁରୁବାର ଦିନ ସ୍ନାନ କରୁଛନ୍ତି ସେତେବେଳେ ଆପଣ ସ୍ନାନ କରୁଥିବା ଜଳରେ କିଛି ହଳଦୀ ମିଶାଇ ସ୍ନାନ କରନ୍ତୁ ଏବଂ ସ୍ନାନ ପରେ ଯେତେବେଳେ ଆପଣ ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରୁଛନ୍ତି ସେତେବେଳେ ସେହି ଜଳରେ କିଛି ହଳଦୀ ମିଶାଇ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଗୁରୁବାର ଦିନ ଆପଣ ହଳଦିଆ ରଙ୍ଗର ବସ୍ତ୍ର ନିଶ୍ଚୟ ଧାରଣ କରନ୍ତୁ ଏହା ସହିତ ନିଜ ମଥାରେ ହଳଦୀର ଟୀକା ମଧ୍ୟ ଲଗାନ୍ତୁ ଏବଂ ଯଦି ଆପଣ ନିଜ ଗୃହରେ ଭଗବାନ ବିଷ୍ଣୁଙ୍କର ପୂଜା କରୁଛନ୍ତି ତେବେ ତାଙ୍କୁ ସ୍ନାନ କରାଇବା ସମୟରେ ମଧ୍ୟ ସେହି ଜଳରେ କିଛି ହଳଦୀ ମିଶାଇ ତାଙ୍କୁ ସ୍ନାନ କରାନ୍ତୁ ଏବଂ ତାଙ୍କୁ କଦଳୀ ନିଶ୍ଚୟ ଭୋଗ ରୂପରେ ଅର୍ପଣ କରନ୍ତୁ ଏବଂ ଗୁରୁବାର ଦିନ ଆପଣ ତୁଳସୀ ଗଛ ମୂଳରେ କ୍ଷୀରରେ କିଛି ହଳଦୀ ମିଶାଇ ସେହି କ୍ଷୀରକୁ ତୁଳସୀ ଗଛ ମୂଳରେ ଅର୍ପଣ କରନ୍ତୁ ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରୁ ଅନେକଗୁଡ଼ିଏ ସମସ୍ୟା ଦୂର ହୋଇଯାଇଥାଏ ଏବଂ ଏହି ଦିନ ଆପଣ ଯଦି ଜଳରେ କିଛି ହଳଦୀ ମିଶାଇ ସେହି ଜଳକୁ ଆପଣ ସମ୍ପୂର୍ଣ୍ଣ ଘରେ ସିଞ୍ଚନ କରନ୍ତି ତେବେ ଆପଣଙ୍କ ଗୃହରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ଗୁଡିକ ଦୂର ହୋଇଯାଇଥାଏ ଏବଂ ଆପଣଙ୍କ ଗୃହରେ ସକାରାତ୍ମକ ଉର୍ଜାର ପ୍ରବାହ ସର୍ବଦା ଲାଗି ରହିଥାଏ ଏବଂ ଆପଣଙ୍କ ଗୃହରୁ ରୋଗ ବିମାରୀ କଳହ କ୍ଲେସ ଏ ସବୁ କିଛି ଦୂର ହୋଇଯାଇଥାଏ ଆପଣ ଚାହିଁଲେ ଏହି ହଳଦୀ ମିଶ୍ରିତ ଜଳକୁ ପ୍ରତିଦିନ ମଧ୍ୟ ଆପଣଙ୍କ ଗୃହରେ ସିଞ୍ଚନ କରିପାରିବେ ଏହା ବ୍ୟତୀତ ଯଦି ଆପଣ ଗୁରୁବାର ଦିନ ନିଜ ଘରର ମୁଖ୍ୟ ଦ୍ୱାରରେ ହଳଦୀରେ ଏକ ସ୍ୱସ୍ତିକ ବନାଇ ତାକୁ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରନ୍ତି ତେବେ ଆପଣଙ୍କ ଗୃହରେ ସ୍ଥିର ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ଏହି ଉପାୟଟିକୁ ଯଦି ଆପଣ ପ୍ରତ୍ୟେକ ଗୁରୁବାର ଦିନ ପାଳନ କରନ୍ତି ଆପଣଙ୍କ ଗୃହରେ କେବେବି ଧନ ସମ୍ପତ୍ତିରେ ଅଭାବ ହୋଇନଥାଏ ଯେହେତୁ ଆପଣଙ୍କ ଗୃହରେ ସ୍ଥିର ଲକ୍ଷ୍ମୀଙ୍କର ବାସ ହୋଇଥାଏ ତେଣୁ ଆପଣଙ୍କ ଗୃହରେ କେବେବି ଆର୍ଥିକ ଏହା ହେଉଛି ଧନ ପ୍ରାପ୍ତିର ଏକ ମହା ଉପାୟ ଏହି ଉପାୟଟି ଅତ୍ୟନ୍ତ ଚମତ୍କାରୀ ଏବଂ ପ୍ରଭାବଶାଳୀ ଅଟେ ତେଣୁ ଆପଣ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଗୁରୁବାର ଦିନ ନିଜ ମୁଖ୍ୟ ଦ୍ୱାରରେ ହଳଦୀର ଏକ ସ୍ଵସ୍ତିକ ମରାଇ ତାକୁ ଧୂପ ଦେପ ଦେଇ ପୂଜାର୍ଚ୍ଚନା କରିବା ପାଇଁ ଏହାଦ୍ୱାରା ଆପଣଙ୍କ ଗୃହରେ ସ୍ଥିର ଲକ୍ଷ୍ମୀଙ୍କର ବାସ ହେବ ଏବଂ ଆପଣଙ୍କୁ ଜୀବନରେ କେବେବି ଧନଜନିତ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ତେବେ ଆଉ ଗୋଟିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯଦି ଆପଣଙ୍କ ପାଖରେ ଯଥେଷ୍ଟ ସମୟ ନାହିଁ ପୂଜାର୍ଚ୍ଚନା କରିବା ପାଇଁ ତେବେ ଆପଣ ଉଠିବା ସମୟରେ ବସିବା ସମୟରେ ଯେକୌଣସି କାର୍ଯ୍ୟ କରିବା ସମୟରେ ଓମ୍ ନମୋ ଭଗବତୀ ବାସୁଦେବା ଏହି ମନ୍ତ୍ରର ଜପ କରନ୍ତୁ ବିଶେଷ କରି ଗୁରୁବାର ଦିନ ଯଦି ଆପଣ ଏହି ମନ୍ତ୍ରର ଜପ କରନ୍ତି ତେବେ ଆପଣଙ୍କ ଜୀବନରେ ଚାଲିଥିବା ସବୁ ସମସ୍ୟା ଗୁଡ଼ିକ ଆପଣଙ୍କ ଜୀବନରୁ ଦୂରେଇ ଯାଇଥାଏ ତେବେ ଏହି ଭିଡିଓରେ ମୁଁ ଆପଣଙ୍କୁ ଯେଉଁ ସବୁ ଉପାୟ ଗୁଡ଼ିକ କହିଲି ଆପଣ ବିନା ପୂଜା ପାଠରେ ଏହି ଉପାୟ ଗୁଡ଼ିକ ପାଳନ କରିପାରିବେ ଏବଂ ଗୁରୁବାରର କୌଣସି ବି ସମୟରେ ଆପଣ ଏହି ଉପାୟଗୁଡ଼ିକ ପାଳନ କରିପାରିବେ তে বন্ধু আপোনাৰ সম্পূৰ্ণ বিশ্বাস সৈতে এই উপায়গুড়িক পালন কৰাৰ শুভ ফল আপোনাক নিশ্চয় ৰূপে প্ৰা তাৰ বন্ধু এই ভিডিঅ'টি যদি আপোনাৰ ভাল লাগি থাকে তে ভিডিঅ'টোক লাইক কৰি চানেলি নিশ্চয় সবসক্ৰাইব কৰি নেবে আৰু কমেণ্ট বক্সে জয়া লক্ষ্মী জয় জগন্নাথ নিশ্চয় লেখিব